ବୁଥ୍ ବାଉଡ଼ା ମତ ଏନ୍ଡିଏର ହ୍ୟାଟ୍ରିକ୍ ଓଡ଼ିଶାରେ ହେବ କି ଡବଲ୍ ହ୍ୟାଟ୍ରିକ୍? ଲୋକସଭା ନିର୍ବାଚନ 2024ର ଶେଷ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି ଏବଂ ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କର ନଜର। ତେବେ ଫଳାଫଳ ଆସିବା ପୂର୍ବରୁ ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଇଥିବା ବୁଥ୍ ବାଉଡ଼ା ମତ ବା ଏକ୍ଜିଟ୍ ପୋଲ୍ରେ କେନ୍ଦ୍ରରେ ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ 350ରୁ ଉର୍ଦ୍ଧ୍ୱ ଲୋକସଭା ଆସନ ଦଖଲ କରିବା ସହିତ ଲଗାତାର ତୃତୀୟ ଥର ପାଇଁ ସରକାର ଗଢ଼ିବେ ବୋଲି ଦର୍ଶାଯାଇଛି। ସେହିପରି ଓଡ଼ିଶାରେ 21ଟି ଲୋକସଭା ଆସନରୁ ବିଜେପି 11ରୁ 18ଟି ଆସନରେ, ବିଜେଡ଼ି 6ରୁ 8ଟି ଆସନରେ ଓ କଂଗ୍ରେସ ଗୋଟିଏ କିମ୍ବା 2ଟି ଆସନରେ ବିଜୟୀ ହେବେ ବୋଲି ଦର୍ଶାଯାଇଛି। ତେବେ 147 ଆସନ ବିଶିଷ୍ଟ ଓଡ଼ିଶା ବିଧାନସଭା ନିର୍ବାଚନରେ ଉଭୟ ବିଜେପି ଓ ବିଜେଡ଼ି ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିବେ ବୋଲି ଦାବି କରୁଛନ୍ତି। ଓଡ଼ିଶାରେ ବିଜେଡ଼ି 100ରୁ ଉର୍ଦ୍ଧ୍ୱ ବିଧାନସଭା ଆସନରେ ବିଜୟୀ ହେବା ସହିତ କ୍ରମାଗତ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ବିଜେଡ଼ି ପକ୍ଷରୁ ଦାବି ହେଉଛି। ସେହିପରି ବିଜେପି ମଧ୍ୟ 80ରୁ ଉର୍ଦ୍ଧ୍ୱ ବିଧାନସଭା ଆସନରେ ବିଜୟୀ ହୋଇ ଓଡ଼ିଶାରେ ପରିବର୍ତ୍ତନ ଆଣିବେ ବୋଲି ବିଜେପି ପକ୍ଷରୁ କୁହାଯାଉଛି। ସେହିପରି କଂଗ୍ରେସ ମଧ୍ୟ 10ରୁ 15ଟି ବିଧାନସଭା ଆସନରେ ବିଜୟୀ ହେବାର ସମ୍ଭାବନା ରହିଥିବା ସର୍ଭେ ରିପୋର୍ଟରେ ଦର୍ଶାଯାଉଛି। ତେବେ ଓଡ଼ିଶାରେ ବିଜେଡ଼ିର ଲୋକସଭା ଆସନ ହ୍ରାସ ପାଇବ ବୋଲି ଏକ୍ଜିଟ୍ ପୋଲ୍ରେ ଦର୍ଶାଯାଉଥିଲେ ମଧ୍ୟ ରାଜ୍ୟରେ ବିଜେଡ଼ି ସରକାର ଗଠନ କରିବାରେ ଅସୁବିଧା ହେବ ନାହିଁ ବୋଲି ବିଜେଡ଼ି ସମର୍ଥକମାନେ ଦାବି କରୁଛନ୍ତି। ତେବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡବଲ୍ ହ୍ୟାଟ୍ରିକ୍ ମାରିବେ ନା ବିଜେପି ଦଳ ଓଡ଼ିଶାରେ ପରିବର୍ତ୍ତନ ଆଣିବାରେ ସଫଳ ହେବେ, ତାହା ଜୁନ୍ 4 ତାରିଖରେ ଜଣାପଡ଼ିବ।